ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ଆଉ ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଉ ଏବେ ସକାଳ 8:30 9ଟା ବାଜୁଥିବ। ଆଉ ଆଜି ଗୋଟେ ଛୋଟ, ବେଶୀ ବଡ଼ ନୁହଁ, ଛୋଟ ଦୁର୍ଘଟଣା ଘଟିଯାଇଛି ମୋ ସାଙ୍ଗରେ। ଆଉ ଦେଖନ୍ତୁ, ରୋଷେଇ କଲାବେଳେ ନାସ୍ତା ବନାଉଥିଲି, ତେଲ ପଡ଼ିକିରି ମୋ ହାତଟା ଏମିତି ଜଳିଯାଇଛି। ଦେଖନ୍ତୁ, ଘରର କାମ ସାରିଲି, ପୂଜା ପାଠ କଲି, ତାପରେ ନାସ୍ତା ବନେଇବା ପାଇଁ ଗଲି, ମୋର ଏମିତି ହାତରେ ତେଲ, ଗରମ ତେଲ ପଡ଼ିଗଲା। ଦେଖନ୍ତୁ ତ, ସାମ୍ନା ହାତଟା ହିଁ ଜଳିଯାଇଛି। ତ ବେଶୀ ନାହିଁ, ଫିର୍ ବି କିଛି ଧରି ହେଉନି। ସେଥିଲାଗି ମୋ ହଜବେଣ୍ଡ ଆଜି ମୋତେ ନାସ୍ତା ବନେଇକି ଦେଉଛନ୍ତି, ମୁଁ ଖାଉଛି ବି। ପ୍ରଥମ ଥର ସେଇଟା ବି ସେ ବନେଇବା ପାଇଁ। ରୋଷେଇ ତାଙ୍କୁ ତ ଆସେନି ଭଲ ଭାବରେ, ଟ୍ରାଏ କରନ୍ତି। ଆଉ ପିଠା ବନେଇକି ଦେଇଛନ୍ତି। ଆସନ୍ତୁ, ଦେଖନ୍ତୁ, ଆସନ୍ତୁ ଖାଇବା ସମସ୍ତେ। ଆଉ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି ସେ କେମିତି ପିଠା ବନାଉଛନ୍ତି। ପ୍ରଥମ ଥର ବନାଉଛନ୍ତି, କିନ୍ତୁ କେମିତି ବନାଉଛନ୍ତି। ଆଉ ରୋଷେଇ ବି ସାୟଦ ସେ ହିଁ ବନେଇବେ, କାହିଁକିନା ମୁଁ ତ ବନେଇ ପାରିବିନି, ମୋ ହାତରେ ଚାମଚ ଧରି ପାରୁନି। ଆଉ ସେ ହିଁ ରୋଷେଇ ବନେଇବେ। ରୋଷେଇ କଲାବେଳେ ଦେଖେଇବି ତ ଦେଖେଇବି, ନହେଲେ କ'ଣ କ'ଣ ବନେଇବେ ଦେଖେଇବି ଜରୁର। ଠିକ୍ ଅଛି, ଚାଲନ୍ତୁ ଦେଖିବା ସେ କ'ଣ କେମିତି ପିଠା। ଦେଖନ୍ତୁ, ମୋ ହଜବେଣ୍ଡ ପିଠା ବନାଉଛନ୍ତି। ବନେଇଲା ବେଳେ ମୋ ପୁଅ ନେଇକିରି ଭିଡ଼ିଓ କରିଦେଇଛି। ସେ ମନା କରିଥିଲେ, କାହିଁକିନା ଭିଡ଼ିଓ ଆଗକୁ ଆସିବାକୁ ତାଙ୍କୁ ଭଲ ଲାଗେନି। ମନା କରିଥିଲେ କି ମୁଁ ସାର୍ଟ ପିନ୍ଧିନି, କିଛି ନାହିଁ, କାହିଁକି ମୋର ନେଇ ଆସୁଛ ଭିଡ଼ିଓ କହିକିରି। ମୋ ପୁଅ ଲୁଚି ଲୁଚି ତାଙ୍କୁ, ଏବେ ଦେଖନ୍ତୁ, ମନା କରୁଛନ୍ତି। ଦେଖନ୍ତୁ, ବନେଇ ନାହାନ୍ତି। ଥରେ ଦୁଇଥର ବନେଇଥିବେ, ଲେକିନ୍ ଭଲରେ ବନେଇ ପାରୁନଥିଲେ, କିନ୍ତୁ ଏଥର ଟିକେ ବନେଇଛନ୍ତି। ମୁଁ ତ ଭାବିଥିଲି ପୁରା ପିଠା କେମିତି ବନା ହେବ, ପୁରା ବିରି ଚାଉଳ ବାଟିକିରି ପିଠା କେମିତି ବନା ହେବ, କ'ଣ ସବୁ କରିବି, କିନ୍ତୁ ଭାଗ୍ୟ ଖରାପ, ହାତଟାରେ ମାଡ଼ ହେଇଗଲା ନା, ସେଥିଲାଗି ଆଉ କିଛି କରିପାରିଲିନି। ଆଉ ସେଇ ଟାଇମ୍ଟା ତ ଟିକେ ଜଳିବ ଯେମିତି ହେଲେ, ଲେକିନ୍ ସନ୍ଧ୍ୟାବେଳକୁ ମୁଁ ନିଜେ ରୋଷେଇ କରିବି, କାହିଁକି ସେଇ ଟାଇମ୍ଟା ହିଁ ଜଳୁଛି ଟିକେ ବେଶୀ। ମାନେ ଏଇ ଦେଖନ୍ତୁ, ରୋଷେଇ ହେଇଯାଇଛି ମୋର। ଭାତ, ମୋ ହଜବେଣ୍ଡ ରୋଷେଇ କରିଛନ୍ତି ଆଜି। ଭାତ, ମୁଗ ଡାଲି, ଦେଖନ୍ତୁ, ଆଉ ଆଳୁ ଚଣା ଭଜା, ଆଉ ପିଆଜ ଆଉ କଞ୍ଚା ଲଙ୍କା ଦେଇଛନ୍ତି। ଦେଖନ୍ତୁ, ଏଇଟା ଏବେ ଆମକୁ ଖାଇବାକୁ ଦେଇଛନ୍ତି। ମୋ ସାନ ପୁଅ ଆଉ ମୁଁ ଖାଉଛୁ। ସେ ମୋ ଦୁଇଟା ବଡ଼ ଝିଅ, ମୋ ଝିଅ, ମୋ ପୁଅ, ବଡ଼ ପୁଅ, ସେ ଅଲଗା ସାଇଡ଼୍ରେ ବସିକି ଖାଉଛନ୍ତି। ସେ ଆମକୁ ଖାଇବା ପାଇଁ ଦେଇଛନ୍ତି ମୋ ହଜବେଣ୍ଡ। ମୋତେ ହସଉଛନ୍ତି, ଭିଡ଼ିଓ କରୁଛନ୍ତି, ହସଉଛନ୍ତି। ଦେଖନ୍ତୁ, ମୁଁ ତ ହାତରେ ଖାଇପାରୁନି ନା, ମାଡ଼ ହେଇଯାଇଛି, ସେଥିଲାଗି ଚାମଚରେ ଖାଉଛି। ଆଉ ଏଇ ଟାଇମ୍ଟା ଖାଲି, ବେଶୀ ବି ହେଇନି, ସେମିତି ଟିକେ ହେଇଛି, କିନ୍ତୁ ଫାଷ୍ଟ ଫାଷ୍ଟ ତ ଜଳେ, ଯେମିତି ହେଲେ ଜଳୁଥିଲା, ସେଥିଲାଗି। ହଁ, ମୁଁ ଖାଇକିରି ପଳେଇ ଆସିଲି, ଦେଖିଲେ। ଆଉ ମୋ ହଜବେଣ୍ଡ ଆଜି ରୋଷେଇ କରିଛନ୍ତି। ଆଉ ମୋର ଯେବେ ବି ଦେହ ଖରାପ ହୁଏ, ଆମ ଘରେ ଏଇ ଆଳୁ ଭଜା, ଡାଲି, ଭାତ ହିଁ ହୁଏ। ଆଉ ବେଶୀରେ ବେଶୀ ତାଙ୍କୁ ଟିକେ ଆମଲେଟ୍ ଆସିଯାଏ, ଆସେ ଟିକେ କରିବା ପାଇଁ। ଆଉ କିଛି ବେଶୀ କିଛି ବନେଇ ଜାଣନ୍ତିନି, ଟ୍ରାଏ କରନ୍ତି, କିନ୍ତୁ ଚଳିବ। ଆଉ ସେତେ ଜୋରରେ ମାଡ଼ ବି ହେଇନି, ଟିକେ ଟିକେ ମାଡ଼ ହେଇଛି। ଆଉ ସନ୍ଧ୍ୟାବେଳକୁ ତ ମୁଁ ନିଜେ ହିଁ ରୋଷେଇ କରି ପକେଇବି, ଆଉ କାହିଁକିନା ସେ ରୋଷେଇ ଜାଣିନାହାନ୍ତି ନା, ସେତିକି କରିଦେଲେ ବି ବଡ଼ କଥା। ଆଉ ହଉ, ଏତିକିରେ ମୁଁ ମୋର ଭିଡ଼ିଓକୁ ଏଣ୍ଡ କରୁଛି। ଆଉ ଆପଣମାନେ କେମିତି ଅଛନ୍ତି ଜଣାଇବେ। ଆଉ ପ୍ଲିଜ୍, ଆପଣମାନଙ୍କ ସପୋର୍ଟ ବହୁତ ଦରକାର, ବହୁତ ହିଁ ଦରକାର। ଆପଣମାନେ ସପୋର୍ଟ ପ୍ଲିଜ୍ କରିବେ। ଆଉ ଆପଣମାନେ ସପୋର୍ଟ ନ କଲେ କେମିତି ହେବ? ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନେ କେମିତି ଅଛନ୍ତି ନିଶ୍ଚୟ ଜଣାଇବେ। ହଉ, ମୁଁ ଏତିକିରେ ରଖୁଛି। ଫିର୍ ଦେଖା ହେବ ଆର ଭିଡ଼ିଓରେ। ଆଉ ବାଏ, thank you.